ୟୁନିଫର୍ମ ସିଭିଲ୍ କୋର୍ଡର ବିରୋଧ କଲା ମୁସଲିମ୍ ପର୍ସନାଲ୍ ଲ ବୋର୍ଡ। କହିଲା ୟୁନିଫର୍ମ ସିଭିଲ୍ କୋର୍ଡ ସଂଖ୍ୟାଲଘୁଙ୍କ ବିରୋଧରେ, ମୁସଲମାନମାନେ ଏହାକୁ କଦାପି ମାନିବେ ନାହିଁ। ୟୁନିଫର୍ମ ସିଭିଲ୍ କୋର୍ଡ ଲାଗୁ ହେଲେ ମିଳିବନି ଚାରୋଟି ବିବାହ କରିବାର ଅଧିକାର, ମୁସଲମାନ ଝିଅମାନଙ୍କୁ ମିଳିବ ସେମାନଙ୍କର ଅଧିକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ଶାସିତ ରାଜ୍ୟମାନଙ୍କରେ ଖୁବ୍ ଶୀଘ୍ର ୟୁନିଫର୍ମ ସିଭିଲ୍ କୋର୍ଡ ଲାଗୁ କରିବା ସମ୍ପର୍କରେ ସଙ୍କେତ ଦେବା ପରେ ମୁସଲମାନମାନଙ୍କର ସଂଗଠନ ଅଲ୍ ଇଣ୍ଡିଆ ମୁସଲିମ୍ ପର୍ସନାଲ୍ ଲ ବୋର୍ଡ ଏହା ବିରୁଦ୍ଧରେ ଖୋଲାଖୋଲି ଭାବେ ବାହାରି ଆସିଛି। ଅଲ୍ ଇଣ୍ଡିଆ ମୁସଲିମ୍ ପର୍ସନାଲ୍ ଲ ବୋର୍ଡ ଏକ ପ୍ରେସ୍ ବକ୍ତବ୍ୟ ଜାରି କରି ଏହାର ବିରୋଧ କରିବା ସହ ଏହାକୁ ମୁସଲମାନ ବିରୋଧୀ ବୋଲି କହିଛି। ଦେଶର ମୁସଲମାନମାନେ ଏହାକୁ ସ୍ୱୀକାର କରିବେ ନାହିଁ ବୋଲି ଏଥିରେ କୁହାଯାଇଛି। ବୋର୍ଡର ମହାସଚିବ ଖାଲିଦ୍ ସୈଫୁଲ୍ଲା ରେମାନୀ ଏହି ପ୍ରେସ୍ ବକ୍ତବ୍ୟରେ କହିଛନ୍ତି ଯେ ଭାରତର ସମ୍ବିଧାନ ରିଲିଜିଅନ୍ ହିସାବରେ ଜୀବନ ବଞ୍ଚିବାର ଅଧିକାର ଦେଇଛି, ଏହାକୁ ମୌଳିକ ଅଧିକାର ଭିତରେ ରଖାଯାଇଛି। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ତାକୁ ମୁସଲମାନମାନେ କେବେ ହେଲେ ସ୍ୱୀକାର କରିବେ ନାହିଁ। ତେଣୁ ସରକାର ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାକୁ ଚିନ୍ତା ନ କରନ୍ତୁ। ୟୁନିଫର୍ମ ସିଭିଲ୍ କୋଡ୍କୁ ଯଦି ସରଳ ଅର୍ଥରେ ବୁଝିବା, ତେବେ ଏହା ଏକ ଏପରି ଆଇନ ଯାହା ଦେଶରେ ସବୁ ସମ୍ପ୍ରଦାୟ ପାଇଁ ଲାଗୁ ହେବ। ଭାରତର କୌଣସି ବ୍ୟକ୍ତି ସେ ଯେଉଁ ଧର୍ମର ହେଉଥାନ୍ତି ନା କାହିଁକି, ସମସ୍ତଙ୍କ ପାଇଁ ଗୋଟିଏ ଆଇନ ରହିବ। ଇଂରେଜମାନେ ଆପରାଧିକ ଓ ରାଜସ୍ୱ ସହ ଜଡ଼ିତ ଆଇନଗୁଡ଼ିକୁ ସମସ୍ତଙ୍କ ଉପରେ ଲାଗୁ କରିଥିଲେ, ହେଲେ ବିବାହ, ଛାଡ଼ପତ୍ର, ଉତ୍ତରାଧିକାର, ସମ୍ପତ୍ତି ଆଦି ମାମଲାଗୁଡ଼ିକ ସମ୍ପୃକ୍ତ ଧର୍ମର ମାନ୍ୟତା ଆଧାରରେ ଛାଡ଼ି ଦେଇଥିଲେ। ତେବେ ଏହି ସିଭିଲ୍ ଆଇନଗୁଡ଼ିକ ମଧ୍ୟରେ ହିନ୍ଦୁମାନଙ୍କର ପର୍ସନାଲ୍ ଆଇନଗୁଡ଼ିକୁ ପଣ୍ଡିତ ଜବାହରଲାଲ ନେହେରୁ ସମାପ୍ତ କରିଦେଇଥିଲେ, ହେଲେ ମୁସଲମାନମାନଙ୍କର ପର୍ସନାଲ୍ ଆଇନଗୁଡ଼ିକରେ ହସ୍ତକ୍ଷେପ କରିନଥିଲେ। ହିନ୍ଦୁମାନଙ୍କର ଧାର୍ମିକ ପ୍ରଥା ଅନୁସାରେ ଥିବା ଆଇନଗୁଡ଼ିକୁ ସମାପ୍ତ କରି ହିନ୍ଦୁ କୋଡ୍ ବିଲ୍ ଜରିଆରେ ହିନ୍ଦୁ ବିବାହ ଅଧିନିୟମ 1955, ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1956, ହିନ୍ଦୁ ପୋଷ୍ୟ ଗ୍ରହଣ ଅଧିଗ୍ରହଣ 1956 ଆଦି ଲାଗୁ କରିଦିଆଯାଇଥିଲା, ହେଲେ ମୁସଲମାନମାନଙ୍କ ପର୍ସନାଲ୍ ଆଇନକୁ ସେହିପରି ରଖାଯାଇଥିଲା। ଏହାକୁ ନେଇ ବିବାଦ ଜାରି ରହିଛି। ଏହି କାରଣରୁ ନ୍ୟାୟାଳୟରେ ମୁସଲମାନ ଅଭିଯୁକ୍ତମାନଙ୍କ ପାଇଁ ଅଭିଯୁକ୍ତ କିମ୍ବା ଅଭିଯୋଜକମାନଙ୍କର ମାମଲାରେ କୁରାନ, ଇସଲାମିକ ପ୍ରଥା ଆଦିର ଉଦାହରଣକୁ ଶୁଣାଣି ସମୟରେ ଦେବାକୁ ପଡ଼ିଥାଏ। ଦେଶରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେଲେ ମୁସଲମାନମାନେ ଆଉ ଚାରି ଚାରିଟି ବିବାହ କରିପାରିବେ ନାହିଁ। ଯେଉଁ ନିୟମ ଅନ୍ୟମାନଙ୍କ ପାଇଁ ଲାଗୁ ହେବ, ସେହି ନିୟମ ଦେଶର ମୁସଲମାନମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ସେହିପରି ମୁସଲମାନ ଝିଅମାନଙ୍କୁ ମଧ୍ୟ ସମ୍ପତ୍ତିର ଅଧିକାର ମିଳିପାରିବ। ସେହିପରି ମୁସଲମାନ ଝିଅମାନଙ୍କୁ ମଧ୍ୟ ଦେଶର ଅନ୍ୟମାନଙ୍କୁ ଯେଉଁ ଅଧିକାର ମିଳୁଛି ସେହି ଅଧିକାର ମିଳିପାରିବ। ତେବେ କଟ୍ଟର ଇସଲାମିଷ୍ଟମାନେ ୟୁନିଫର୍ମ ସିଭିଲ୍ କୋଡ୍କୁ ବିରୋଧ କରିଆସୁଛନ୍ତି ଓ ନିଜର ଭୋଟ୍ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ରାଜନୈତିକ ଦଳମାନେ ମଧ୍ୟ ଦେଶର ଚିନ୍ତା ନକରି ତୁଷ୍ଟିକରଣ କରିଚାଲିଛନ୍ତି, ଫଳରେ ବର୍ତ୍ତମାନ ସୁଦ୍ଧା ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହୋଇପାରି ନାହିଁ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏ ସମ୍ପର୍କିତ ସଙ୍କେତ ପରେ ଏହା ଲାଗୁ କରିବା ନେଇ ଆଶାର ସଞ୍ଚାର ହୋଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।